ସାବଧାନ, ବଜାରରେ ବୁଲୁଛି ପୁଳା ପୁଳା ନକଲି ମେଡିସିନ। ଟିକିଏ ନାଁ ପରିବର୍ତ୍ତନ କରି ରୋଗୀଙ୍କ ବିଶ୍ୱାସରେ ବିଷ ଦେଉଛନ୍ତି ମୁନାଫାଖୋର ଔଷଧ ବ୍ୟବସାୟୀ। ରାଜ୍ୟ ବାହାରକୁ ଲମ୍ବିଛି ଏହି ଚେର। 3 ବର୍ଷରେ ଧରାପଡ଼ିଛି 103ଟି ନିମ୍ନମାନର ମେଡିସିନ। ବିଧାନସଭାରେ ସ୍ୱାସ୍ଥ୍ୟମନ୍ତ୍ରୀ ରଖିଛନ୍ତି ଏମିତି ଚାଞ୍ଚଲ୍ୟକର ତଥ୍ୟ। ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀଙ୍କ ପ୍ରଶ୍ନର ଉତ୍ତର ରଖି ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି, ମାର୍କେଟରେ ଜିଙ୍କ୍ ସଲଫେଟ୍, ସୋଡିୟମ ଲାକ୍ଟେଟ୍ ଏବଂ ହେପାରିନ୍ ସୋଡିୟମ ଇଞ୍ଜେକ୍ସନ ନିମ୍ନମାନର ବୋଲି ଧରାପଡ଼ିଛି। ସେହିପରି 3 ବର୍ଷରେ 103ଟି ମେଡିସିନ ନିମ୍ନମାନର ବୋଲି ଧରାପଡ଼ିଥିବା ବେଳେ ଚାରିଜଣ ସପ୍ଲାୟରଙ୍କ ସମେତ ସେହି କମ୍ପାନୀଗୁଡ଼ିକୁ କଳା ତାଲିକାଭୁକ୍ତ କରାଯାଇଛି। 2022-23ରେ 45ଟି ମେଡିସିନ, 2023-24ରେ 32ଟି, 2024-25ରେ 26ଟି ମେଡିସିନ ନିମ୍ନମାନର ଥିବା ଧରାପଡ଼ିଛି। ଉତ୍ତରପ୍ରଦେଶ, ମଧ୍ୟପ୍ରଦେଶ, କୋଲକାତା, ହାଇଦ୍ରାବାଦ ଭଳି ବିଭିନ୍ନ ସ୍ଥାନରୁ ଓଡ଼ିଶାକୁ ଆସୁଥିଲା ନକଲି ମେଡିସିନ। ଔଷଧର ମାନ ଆକୁ ମଧ୍ୟ ବୃଦ୍ଧି କରିବାର ଅଛି। ମଧ୍ୟ ସାଧାରଣତଃ ଭାବରେ ସାଧାରଣରେ ମଧ୍ୟ ଗୋଟେ ଧାରଣା ଅଛି ଯେ ସରକାରୀ ସ୍ତରର ଔଷଧର ମାନ ବୃଦ୍ଧି ହେବାର ଆବଶ୍ୟକତା ଅଛି। ନକଲି ଔଷଧକୁ ବନ୍ଦ କରିବାର ଅଛି ଏବଂ ଔଷଧ ଉପରେ ମାନେ ସଠିକ ଭାବରେ ତାକୁ ପଦକ୍ଷେପ ନେବାର ଅଛି। ଚଢ଼ଉ କରିବା ଦରକାର, ସବୁ ଜାଗାରେ ଅଡିଟ୍ କରିବା ଦରକାର। ସେଇଟା ଫୁଡ ଡିପାର୍ଟମେଣ୍ଟ ଠିକ ସମୟରେ ଠିକ ଭାବରେ କରୁନାହାନ୍ତି। ତାପରେ ମଧ୍ୟ ବିଭାଗ କିଛି ବି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଏବେ ଔଷଧର ବି ଅସୁବିଧା ଆସିଗଲାଣି। ତ ସରକାର ଏପର୍ଯ୍ୟନ୍ତ କିଛି ପଦକ୍ଷେପ ନେଇନାହାନ୍ତି। ଆଶା କରିବୁ ଏଟାକୁ ସିରିୟସଲି ନିଅନ୍ତୁ, ଲୋକଙ୍କ ସ୍ୱାସ୍ଥ୍ୟ, ଲୋକଙ୍କର ଜୀବନ ସାଙ୍ଗରେ ନ ଖେଳିକି ୟାକୁ ଷ୍ଟ୍ରଙ୍ଗଲି ଆକ୍ସନ ନିଅନ୍ତୁ। ମାନବ ସମ୍ବଳର ଆବଶ୍ୟକତା ଅଛି। ଯଦି କରିବେ, ସରକାର କରିବେ, ହେଲେ ୟାକୁ ଧରିବେ ଆଉ ତାକୁ ପେନାଲାଇଜ କରିକି ୱିଥ୍ ବ୍ଲାକ୍ ଲିଷ୍ଟ ଯୋଉ କହିଲେ, ବ୍ଲାକ୍ ଲିଷ୍ଟ କରିବେ। ନିଶ୍ଚିତ ଭାବରେ ଆମ ସରକାର ଆସିଲା ବେଳେ ଆମର ବିଭାଗୀୟ ମନ୍ତ୍ରୀ ପୁରା ତତ୍ପରତା ଅଛି ତାଙ୍କର, ମାନେ ଯେମିତି ମାନେ କମ୍ ହ୍ରାସ କରିପାରିବେ। ବଡ଼ କଥା ହେଲା, କରୋନା ସମୟରେ ମଧ୍ୟ ରାଜ୍ୟରେ ନକଲି ମେଡିସିନ କଥା ନଜରକୁ ଆସିଥିଲା। ଟେଲମା ଏଏମ୍ ଏବଂ ଟେଲମା 40 ଭଳି ବହୁଳ ବ୍ୟବହୃତ ମେଡିସିନ ମଧ୍ୟ ନକଲି ଜବତ ହେବା ପରେ ଛାନଭିନ ଆରମ୍ଭ ହୋଇଥିଲା। କଟକରୁ ଜବତ ଏହି ମେଡିସିନ କର୍ଣ୍ଣାଟକ ଏବଂ ବିହାରରୁ ଆସିଥିବା ଜଣାପଡ଼ିବା ପରେ କମିଶନରେଟ୍ ପୋଲିସର ଏକ ଟିମ୍ ରାଜ୍ୟ ବାହାରକୁ ଯାଇ ମଧ୍ୟ ତଦନ୍ତ କରିଥିଲେ। ଏବେ ବିଧାନସଭାରେ ଏହି ତଥ୍ୟ ସମସ୍ତଙ୍କୁ ଚକିତ କରିଛି। ବିଶେଷ କରି ଗାଁ ଗହଳିରେ ରହୁଥିବା ଏବଂ ଛୋଟ ଛୋଟ ସମସ୍ୟା ପାଇଁ ଡାକ୍ତରଙ୍କ ପାଖକୁ ନ ଯାଇ ମେଡିସିନ ଦୋକାନରୁ ଔଷଧ ଖାଉଥିବା ଲୋକ ଏବେ ଚିନ୍ତାରେ ପଡ଼ିଛନ୍ତି। ବାହାରେ ଡାକ୍ତର ଯାହା ଲେଖୁଛନ୍ତି, ଆମେ ସେଇଆ ଆଣୁଛୁ। କିନ୍ତୁ ଯେଉଁଗୁଡ଼ା ବାହାରେ ପ୍ରଚାର ହେଉଛି ଯେ ଡୁପ୍ଲିକେଟ୍ ନିମ୍ନମାନର ମେଡ଼ିସିନ ବିକ୍ରୟ କରାହେଉଛି, କିନ୍ତୁ ତାକୁ ଖାଇଲେ କୌଣସି ରୋଗ ଭଲ ହେବନି। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଅନୁରୋଧ କରୁଛୁ, ଡୁପ୍ଲିକେଟ୍ ମେଡ଼ିସିନ ଯେଉଁମାନେ ବାହାର କରୁଛନ୍ତି, ତାପରେ ସେ ଆରୋପ ଲଗାନ୍ତୁ। ରୋଗୀକୁ ଗୋଟେ ବିଶ୍ୱାସ ଆସେ, ମୁଁ ଔଷଧ ଖାଉଛି। ତା ଫଳରେ ରୋଗ ଭିତରେ ଭିତରେ ବଢ଼ିଯାଏ ଆଉ ଯେତେବେଳେ ପରୀକ୍ଷା କରାଯାଏ, ଦେଖାଯାଏ ସେଠି କିଛି ଔଷଧ ଗୁଣ ନାହିଁ। ଏଇ ଯେଉଁ ନକଲି ଔଷଧର ପ୍ରଭାବ ହେଲା ରୋଗ ଭଲ ନ ହେବା, ରୋଗ ବଢ଼ିଯିବା। ଆଇନ ଏତେ କଠୋର ହେବା କଥା ଏଇ ଲୋକମାନଙ୍କ ପ୍ରତି, ଅନ୍ୟମାନେ ଦୁଃସାହସ କରିବେନି ଅନ୍ତତଃ ପକ୍ଷେ ମେଡ଼ିସିନ କ୍ଷେତ୍ରରେ ଜାଲିଆତି କରିବା ପାଇଁ ବା ଭେଜାଲ କରିବା ପାଇଁ। ଏହି ସମସ୍ୟା ପ୍ରତି ନୂଆ ସରକାର କେତେ ଗୁରୁତ୍ୱ ଦେଉଛନ୍ତି ଏବଂ ଆଗକୁ କ'ଣ ପଦକ୍ଷେପ ନେଉଛନ୍ତି, ଏବେ ସମସ୍ତଙ୍କ ନଜର ତା ଉପରେ। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଓ ଭୁବନେଶ୍ୱରରୁ ଜଗଦୀଶ ଦାସ ଓ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।